ଯେଉଁ ପପୁ କଥା କହୁନ, କାରଣ ସେ ଜାଗାରେ ଯେ ଆପଣ ଥାନ୍ତେ କ'ଣ କରିଥାନ୍ତେ ପପୁର? ଶୁଣନ୍ତୁ, ତା ପୂର୍ବରୁ ଆମେ ଗୋଟେ ଛୋଟିଆ କେସ୍ ଗୋଟେ ହେଇଥିଲା। ମୋର ଯେଉଁ ଗୋଟେ ସାନ ଭାଇ ଥିଲା ପ୍ରମୋଦ ବୋଲି, ଗୀତ ଲେଖେ ସେ, ମୋର ଲେଖିଛି, ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖେ। ସିଏ ଅନୁଭବ ସାଙ୍ଗରେ ତାର ଭଲ ସମ୍ପର୍କ ଥିଲା, ଏଇ ସରି, ଯେଉଁ ଆମର ହିମାନ ସାଗର ସାଙ୍ଗରେ ଭଲ ସମ୍ପର୍କ ଥିଲା ପ୍ରମୋଦର। ସିଏ ତାର ଗୀତ ଫିତ ଲେଖା ଲେଖି କରେ, ନବୀନ ନବୀନ ଗୀତ ସିଏ ଲେଖିଥିଲା, ଭଲ ରାଇଟରଟା। ସିଏ ତା ସାଙ୍ଗେ ଟିକେ ବସା ଉଠା କରେ ହିମାନ ସାଗର ସାଙ୍ଗରେ। ସିଏ କହିଥିଲା ଯେ ହିମାନଙ୍କ ସାଙ୍ଗରେ ସେ ମିଶିଲା ପରେ ପ୍ରମୋଦ ତାକୁ କହେ ଯେ ଭାଇ, କୁସଙ୍ଗରୁ ଟିକେ ଦୂରେଇକି ରୁହ। ସେ କହେ ଏ କଥା ହୁଏତ ତାଙ୍କ କାନରେ ପଡ଼ିଛି, ଯେ ପପୁ ହେରିକା କାନରେ, ଇଏ ବୋଧେ ବିରୋଧ କିଛି କରିଛି। ସେଠୁ କ'ଣ କଲେ, ପ୍ଲାନିଂ କରିକି ପ୍ରମୋଦକୁ ଉଠେଇ ନେଲେ ଘରୁ, ଆଉ ତା ଘରୁ ଉଠେଇ ନେଇକି ତାକୁ ବାଡ଼ି ବାଡ଼ି କରି ତା ମୁଣ୍ଡ ଫୁଣ୍ଡ ଫଟେଇ ଫାଟେଇ ଦେଲେ। ସେଇଟା ଆମେ କେହି ଜାଣିନଥିଲୁ। ପ୍ରମୋଦ ଆସିଲା ଘରକୁ ସିଧା, କହିଲା ଭାଇ, କ'ଣ କରିବା? ମୋତେ ଏମିତି ବାଡ଼େଇକି ମୋ ମୁଣ୍ଡ ଫୁଣ୍ଡ ଫଟେଇ ଦେଲା। ମୁଁ କହିଲି କିଏ? ନା, ହିମାନ ସାଗରର ପିଲାଟା। ମୁଁ କହିଲି ତୁ